हे परमच्च प्रभु चिरंतन सत्य आमे केवल तुमरी आज्ञावह होई उठू ओ सत्यर विधान को आश्रय करी जीवन धारण करो। प्रश्न उपनिषद एक अभिज्ञता संपन्न उपनिषद, खूब आनंददायक उपनिषद। आमे प्रश्न उपनिषदर सर्वत भीतर को समस्त को स्वागत करिवा। एकदा 5 जन 6 जन ऋषिपुत्र ऋषि पिप्पलदଙ୍କ निकट को आसिले 6टी प्रश्न नहीं हाथ रे आनी थांती समित आश्रम रे यज्ञ संपादन पाई। जेतेबेले शिष्य माने आश्रम को आसंती केतरी जिनिस धरिकरी आसंती, समित धरिकरी आसंती, तंडुल धरिकरी आसंती, घृत धरिकरी आसंती, नैवेद्य धरिकरी आसंती। एवं ये प्रत्येक आश्रम को आसीबा एवं तांको सहित यही भेटी नहीं करी आसीबा भितर अनेक प्रतीकात्मक अर्थ सब थाए। से माने गोटे आस्पृहाग्नि को प्रज्वलित करी गोटे ग्रहणशील हृदय नहीं करी निज भितर थिबा ज्ञानर प्रदीप को प्रज्वलित करी संयम दम नियम जम नियम रीति को पालन करी ब्रह्मचर्य व्रत एवं तपस्या और श्रद्धा को आचरण करी से माने आश्रम को आसंती एवं ऋषि पाखक से शिष्यत्व ग्रहण करती। से भली भाव 6 जन ऋषिपुत्र ऋषि पिप्पलदଙ୍କ आश्रम को आसचंती एवं आसिकी से माने ऋषि को कहले एवं ये तांकर अभिप्राय विषय जितने ऋषि को कहले ऋषि से मान को कहले हे शिष्यगण तुम्हें वर्तमान मो सहित आश्रम रे श्रद्धापूर्वक ब्रह्मचर्य पालन करी एवं तपस्या पूर्वक 1 वर्ष मो सहित निवास कर। तापरे तुम इच्छा अनुसार तुम्हें प्रश्न पचारि पारिबो। जदि मोर जना थाए निश्चित निसंदेह से संपर्क रे कहिबी। शिष्यगण मध्य प्रस्तुत होकर आसी थांती कारण एटा गोटे पढ़िबा एवं परीक्षा देवार विषय नुह। जीवनर अभिज्ञता अर्जन करिबा, जीवन रास्ता रे आग को जीवा एवं ब्रह्म उपलब्धि करिबा एटा छात्र शिष्य मानकर उद्देश्य। से माने मध्य गुरुंकर पाई समय को नहीं करी से माने आसचंती एवं गुरुंक आश्रम रे 1 वर्ष काल तांको सहित अतिवाहित कले। गुरुंक सहित कालजापन कले, अति श्रद्धार सह ब्रह्मचर्य व्रत पालन कले, तपस्या कले। तपस्या कला परे 1 वर्ष अतिक्रम हवा उत्तारु प्रथमे कबंधी पचारिले। कात्यायन पुत्र कबंधी प्रथम प्रश्न पचारि एवं से प्रश्नटी अति मौलिक प्रश्न थिला। से प्रश्न थिला प्रथम प्रश्न थिला हे भगवान कुतो हवा इमा प्रजा प्रजायन्ते इति। ये समग्र प्रजा केउठार उत्पन्न होइछन्ति। यही प्रश्न प्रकृत रे एक मूल प्रश्न। जगतर सृष्टि संपर्क रे प्रश्न, आमर सृष्टि संपर्क रे प्रश्न। मूलरू आरंभ करुछन्ति प्रश्न
ଋଷି ମଧ୍ୟ ମୂଳରୁ ତାର ଉତ୍ତର ସେ ଦେଉଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ଋଷି କହୁଛନ୍ତି, ଏକଦା ପରମ ପିତା ପ୍ରଜାପତି ପ୍ରଜା ସୃଷ୍ଟି କରିବା ପାଇଁ କାମନା କଲେ। ଯେତେବେଳେ ସେ କାମନା କଲେ, ସେ ତାଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ସଂକଳ୍ପ କଲେ, ଅର୍ଥାତ୍ ତପସ୍ୟା କଲେ। ତାଙ୍କର ସେହି ତପଶକ୍ତିରୁ ସୃଷ୍ଟି ହେଲା ଦୁଇଟି କାର୍ଯ୍ୟକାରିଣୀ ସତ୍ତା, ସୃଷ୍ଟିକାରିଣୀ ସତ୍ତା। ସେହି ସୃଷ୍ଟିକାରିଣୀ ସତ୍ତା ଦୁଇଟି ହେଲା, ଗୋଟିଏ ହେଲା ରଇ, ତାକୁ ଜଡ଼ ବୋଲି କହିବା ମେଟାର, ଅର୍ଥାତ୍ ସିଏ ହେଉଛି ସ୍ତ୍ରୀ ସତ୍ତା। ଆଉ ଅନ୍ୟଟି ହେଲେ ପ୍ରାଣ, ଲାଇଫ୍, ସିଏ ହେଉଛି ପୁଂ ସତ୍ତା। ଅର୍ଥାତ୍ ଏଇ ଦୁଇଟି ସତ୍ତାର ମିଳନ, ଏଇ ଦୁଇଟି ସତ୍ତାର ସଂକଳ୍ପ ଫଳରେ ବହୁ ପ୍ରଜା ସେ ସୃଷ୍ଟି କରିପାରିବେ। ସେହିପରି ଭାବରେ ତାକୁ ସୁନ୍ଦର ଭାବରେ ଋଷି ବର୍ଣ୍ଣନା କରୁଛନ୍ତି ଯେ ସେଇ ରଇ କ'ଣ ଏବଂ ପ୍ରାଣ କ'ଣ। ଯେତେ ପ୍ରକାର ଆମେ ସବୁ ଜଡ଼ ପଦାର୍ଥ ଦେଖୁଛେ, ଅର୍ଥାତ୍ ଯେ ପଦାର୍ଥ ସବୁ ମୂର୍ତ୍ତ ହେଇଛନ୍ତି, ପ୍ରକାଶିତ ହେଇଛନ୍ତି ଜଡ଼, ଆଉ କିଏ ଅନେକ ଜଡ଼ ପଦାର୍ଥ ପ୍ରକାଶିତ ମଧ୍ୟ ହେଇନାହାନ୍ତି, ଅମୂର୍ତ୍ତ ହେଇକି ରହିଛନ୍ତି। ଏ ସମସ୍ତେ ହେଉଛନ୍ତି ସେ ରଇ। ସେମାନେ ଏଇ ଯେତେ ଅନ୍ନ, ସେମାନେ ସମସ୍ତେ ହେଉଛନ୍ତି ରଇ। ଏବଂ ପ୍ରାଣ ହେଲେ ଆଦିତ୍ୟ। ସେ ତା ଭିତରେ, ସେ ରଇ ଭିତରେ ଅର୍ଥାତ୍ ପଦାର୍ଥ ଭିତରେ ଯେତେବେଳେ ସଞ୍ଚାରିତ ହେବେ, ଶକ୍ତିମନ୍ତ ହେଇ ଉଠିବେ, ରଇ ଗୋଟେ ଜୀବନ ପ୍ରାପ୍ତ କରିବ। ସେମିତି ସେ ଦୁଇଟା ଅର୍ଥକୁ ସେ ବର୍ଣ୍ଣନା କରିଛନ୍ତି। ସିଏ ହେଉଛନ୍ତି ଆଦିତ୍ୟ। ସିଏ ଯେତେବେଳେ ଉଦୟ ହେବେ, ରଇ ଭିତରେ ଥିବା ଆଦିତ୍ୟ, ପ୍ରାଣ, ସିଏ ସୁପ୍ତ ଥିବା ସେଇ ରଇ ଭିତରେ ଥିବା ସୁପ୍ତ ଥିବା ସେଇ ପ୍ରାଣ, ସେ ପୁଣି ଜାଗ୍ରତ ହେଇ ଉଠିବେ। ମେଟାର ଭିତରେ ଥିବା ସେଇ ପ୍ରାଣ ଯେତେବେଳେ ଜାଗ୍ରତ ହେବେ, ସେ ମୂଳ ପ୍ରାଣ ସହିତ ତାଙ୍କର ଯେତେ ସଂଯୋଗ ଘଟିବ, ସେତେବେଳେ ସେ ଜୀବନ୍ୟାସ ପାଇଯିବ। ଏମିତି ଭାବରେ ସୁନ୍ଦର ଭାବରେ କହିଛନ୍ତି ସେଇ ପ୍ରାଣ, ଅର୍ଥାତ୍ ସେଇ ପ୍ରାଣ ହେଉଛି କିଏ, ସେହି ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ସେ ହେଉଛନ୍ତି ବିଶ୍ୱରୂପମ୍ ହରିଣମ୍ ଜାତ ବେଦସମ୍ ପରାୟଣଂ ଜ୍ୟତିରେକଂ ତପନ୍ତମ୍ ସହସ୍ରରଶ୍ମି ଶତଧା ବର୍ତ୍ତମାନ ପ୍ରାଣ ପ୍ରଜାନ୍ନମୁଦୟତି ସ ସୂର୍ଯ୍ୟ। ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ବିଶ୍ୱରୂପ, ସେ ହେଉଛନ୍ତି ଆଦିତ୍ୟ, ସେ ହେଉଛନ୍ତି ବୈଶ୍ୱାନର। ସେ ହିଁ ମୂଳ ବସ୍ତୁ। ଜଡ଼ ଭିତରେ ସେ ଯେତେବେଳେ ଆବିର୍ଭାବ ହୁଅନ୍ତି, ସେତେବେଳେ ଜୀବନ ସଞ୍ଚାର ହେଇଯାଏ। ଏହିପରି ଭାବରେ ଜୀବନ ସଞ୍ଚାର କାର୍ଯ୍ୟ ଆରମ୍ଭ ସେ କଲେ। ତାପରେ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଏଇ ବିଶ୍ୱ ପ୍ରଜାପତି, ଆମେ ସମସ୍ତେ ପ୍ରଜାପତିଙ୍କର ନିୟମ ପାଳନ କରୁଛୁ। ଏ ପ୍ରଜାପତି କିଏ? ପ୍ରଜାପତି ଏମିତି ଜଣେ ବସ୍ତୁ ନୁହଁ। ପ୍ରଜାପତି ହେଉଛି ଗୋଟିଏ କାର୍ଯ୍ୟକାରିଣୀ ଶକ୍ତି। ସେ ବର୍ଷ ରୂପରେ ଏଠି ବିଦ୍ୟମାନ ଅଛନ୍ତି, ସେ ମାସ ରୂପରେ ବିଦ୍ୟମାନ ଅଛନ୍ତି, ସେ ଦିନ ରୂପରେ ବିଦ୍ୟମାନ ଅଛନ୍ତି। ଅହରାତ୍ର ବୈ ପ୍ରଜାପତି, ଏବଂ ଘଣ୍ଟା ମୁହୂର୍ତ୍ତ ଭିତରେ ସେ ବିଦ୍ୟମାନ ଅଛନ୍ତି। ଶେଷରେ ଋଷି କହୁଛନ୍ତି, ଯେଉଁମାନେ ତପସ୍ୟାର ସହ, ବ୍ରହ୍ମଚର୍ଯ୍ୟର ସହ ପ୍ରକୃତରେ ସେହି ପ୍ରଜାପତିଙ୍କ ବ୍ରତକୁ ପାଳନ କରନ୍ତି, ପ୍ରଜାପତିଙ୍କ ନିୟମକୁ ପାଳନ କରନ୍ତି। ପ୍ରଜାପତିଙ୍କର ଦୁଇଟି ନିୟମ ରହୁଛି, ବାରମ୍ବାର ସେ କହିଛନ୍ତି। ଗୋଟେ ଯେମିତି ମାସ କ୍ଷେତ୍ରରେ ସେ କହିଲେ, ଯେମିତି ଦକ୍ଷିଣାୟନ ଏବଂ ଉତ୍ତରା, ଏ ବର୍ଷ ସେ କ୍ଷେତ୍ରରେ କହିଲେ। ଏବଂ ମଣିଷ ଭିତରେ, ମଣିଷ ପାଖରେ ସେମିତି ସମୟ ଆସେ ଯେତେବେଳେ ସିଏ ତାର ଗୋଟେ ଉତ୍ତରାୟଣ ଘଟେ, ଦକ୍ଷିଣାୟନ ଘଟେ ଏବଂ ଉତ୍ତରାୟଣ ଘଟେ। ଏବଂ ଉତ୍ତରାୟଣଟା ଅତି ଶୁଭଦାୟକ। ସେହି ସମୟରେ ଜୀବନରେ, ସେହି ସମୟରେ ତାକୁ ସେ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରେ, ତପସ୍ୟା କରେ,
ସେ ବ୍ରହ୍ମଲୋକକୁ ପ୍ରାପ୍ତ କରେ। ଆଉ ଦକ୍ଷିଣାୟନ ବ୍ରତ ହେଉଛି ସୁଖଦାୟକ। ଯଦି ସିଏ ଏଇ ଇନ୍ଦ୍ରିୟଗତ ଜୀବନ ବଞ୍ଚେ ତାହେଲେ ସେ ଜନ୍ମ ମୃତ୍ୟୁ ଚକ୍ରରେ ଧାବିତ ହୁଏ। ଜୀବନର ଦୁଇଟା କଥା ସବୁବେଳେ ସେ କହି କହି ଚାଲିଛନ୍ତି, ଗୋଟେ ସୁଖଦାୟକ, ଗୋଟେ ହେଉଛି ଆନନ୍ଦଦାୟକ। ଯଦି ତୁମେ ସେଇ ପରମାତ୍ମାଙ୍କର ପ୍ରକାଶ କରିବା ପାଇଁ, ସେ ଅମରତ୍ୱକୁ ପାଇବା ପାଇଁ ଯଦି ସାଧନା କରିବାକୁ ଚାହୁଁଛ, ତାହେଲେ ପ୍ରତ୍ୟେକ ସେଇ ଆନନ୍ଦଦାୟକ ପଥରେ ଅଗ୍ରସର ହେବ। ଯେମିତି ସେ ଯଦି ସେଇ କହିଛନ୍ତି ଯେ ମାସରେ ସେମିତି ଗୋଟେ ଶୁକ୍ଳ ପକ୍ଷ ଆସେ, ସେଇଟା ଯେ ଆନନ୍ଦଦାୟକ, ଏବଂ ଦିନରେ ଯେମିତି ଦିବା ଆସେ ସେଇଟା ଯେ ଆନନ୍ଦଦାୟକ, ଏବଂ ରାତ୍ରି ଆସେ ସେଇଟା ସୁଖଦାୟକ। ତେଣୁ ତୁମେ ଯଦି ସେଇ ସତ୍ୟକୁ ପ୍ରତିଷ୍ଠା କରିବାକୁ ଚାହୁଁଛ, ବ୍ରହ୍ମଚର୍ଯ୍ୟକୁ ପ୍ରତିଷ୍ଠା କରିବାକୁ ଚାହୁଁଛ, ତପ ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛ, ତାହେଲେ ତୁମକୁ ଏଇ ପ୍ରଜାପତି ବ୍ରତ ପାଳନ କରିବାକୁ ପଡ଼ିବ, ଯାହାଫଳରେ ତୁମେ ବ୍ରହ୍ମଲୋକରେ ନିବାସ କରିବ। ଏମିତି କହି ପ୍ରଥମ ଶେଷ କରୁଛନ୍ତି ପ୍ରଥମ ପ୍ରଶ୍ନର ଉତ୍ତର, ଏବଂ ଦ୍ୱିତୀୟ ପ୍ରଶ୍ନରେ ପୁଣି ଭାର୍ଗବ ସେ ବିଦର୍ଭଙ୍କର ପୁତ୍ର ଭାର୍ଗବ ସେ ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି। ଆମେ ଆଲୋଚନା କରିଥିଲୁ, ଖାଲି ଟିକେ ଟିକେ ଖାଲି ଏମିତି ଆଲୋଚନା କରିଦେଉଛି ଯେ ଏଇ ଜୀବନରେ, ଏଇ ଜଗତରେ ଦେବତାମାନେ ଏ ଜଗତକୁ, ଏ ଜୀବନକୁ ପରିଚାଳିତ କରୁଛନ୍ତି। କେତେଜଣ ଦେବତା ଏଠି ପ୍ରକାଶମାନ ଅଛନ୍ତି, କେତେଜଣ ଦେବତା ପ୍ରକାଶମାନ ନାହାନ୍ତି। ଏବଂ ସେଇ ପ୍ରକାଶମାନ ଦେବତା କେତେଜଣ ଅଛନ୍ତି ପଚାରୁଛନ୍ତି, ଏବଂ ସେଇ ପ୍ରକାଶମାନ ଦେବତାଙ୍କ ଭିତରେ କିଏ ଏହି ଶରୀରକୁ ଧାରଣ କରିଛନ୍ତି, ଏବଂ ସେମାନଙ୍କ ଭିତରୁ ସବୁଠାରୁ ଶ୍ରେଷ୍ଠ ଦେବ କିଏ? ଏବଂ ତାର ଉତ୍ତରରେ ସୁନ୍ଦର ଭାବରେ କହୁଛନ୍ତି ଯେ ଅନେକ ପ୍ରକାଶମାନ ଦେବତା ତ ପ୍ରକାଶ ଦେବତା ବା ସୂକ୍ଷ୍ମ ଦେବତା ସବୁ ରହିଛନ୍ତି, କିନ୍ତୁ ପ୍ରକାଶମାନ ଦେବତା 9 ଜଣଙ୍କ କଥା ସେ କହିଛନ୍ତି। ବାୟୁ, ରାପ, ଅଗ୍ନି, ପୃଥିବୀ, ବାକ୍, ମନ, ଚକ୍ଷୁ, ସ୍ତୋତ୍ରମ୍। ଏଇ ହେଉଛନ୍ତି ପ୍ରକାଶମାନ ଦେବତା। ଆଉ ଅନ୍ୟାନ୍ୟ ସମସ୍ତେ ଅପ୍ରକାଶମାନ ଦେବତା ସବୁ ରହିଛନ୍ତି, କିନ୍ତୁ ଏଇ ଦେବତା ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ପ୍ରାଣ। ସେଇ ପ୍ରାଣ ହିଁ ଯେହେତୁ ଶ୍ରେଷ୍ଠ, କାହିଁକି ପ୍ରାଣ ଶ୍ରେଷ୍ଠ ଏଇ କଥା ସେ ଆଲୋଚନା କଲେ। ପ୍ରାଣ ଯଦି ନାହିଁ, ପ୍ରାଣର ଯଦି ଅଭାବ ଏଠି ଦେଖାଦେବ, ତାହେଲେ ଏଠି କେହି ବି ପ୍ରକାଶିତ ହୋଇପାରିବେ ନାହିଁ। ପ୍ରାଣକୁ ଭରସା କରି, ଆସ୍ଥା କରି ଏଇ ବାକ୍, ମନ, ଚକ୍ଷୁ, ବାୟୁ, ଅଗ୍ନି, ରାପ ସମସ୍ତେ ଏଠି ରହିଛନ୍ତି ଏବଂ ପ୍ରଜାପତି ବ୍ରତ ପାଳନ କରୁଛନ୍ତି। ପ୍ରାଣ ହିଁ ଶ୍ରେଷ୍ଠ। ପ୍ରାଣ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଯେତେବେଳେ ଅନ୍ୟ ଦେବତାମାନେ ଜାଣିଲେ ଯେ ପ୍ରକୃତରେ ଆମର ସ୍ଥିତି ପ୍ରାଣ ପାଖରେ ହିଁ ଅଛି, ଆଉ ପ୍ରାଣ ହେଉଛି ଯେମିତି ରଥର ଅଖ ହେଉଛି, ସେ ହେଉଛି ରଥର ଚକର ଅଖ ହେଉଛି ମୂଳ, ଏବଂ ତା ଉପରେ ହିଁ ପ୍ରତିଷ୍ଠା ହେଇଛି ସବୁ ସ୍ପୋକ୍ ମାନେ, ଅରମାନେ। ଯଦି ସେଇ ଅଖ ନାହିଁ, ସେଇ କେନ୍ଦ୍ରବିନ୍ଦୁ ନାହିଁ, ତାହେଲେ ଏମାନେ କେମିତି ପ୍ରତିଷ୍ଠା ହୋଇପାରିବେ? ତେଣୁ ସେ ପ୍ରାଣ ହେଉଛନ୍ତି କେନ୍ଦ୍ରବିନ୍ଦୁ, ଜୀବନର କେନ୍ଦ୍ରବିନ୍ଦୁ। ତାହାରି ଉପରେ ସମସ୍ତେ ପ୍ରତିଷ୍ଠିତ ହୋଇଛନ୍ତି। ଏକଥା ଜାଣିଲା ପରେ ସେମାନେ ପ୍ରାଣକୁ ସ୍ତୁତି କରିଛନ୍ତି। ତୁମେ ହିଁ ଇନ୍ଦ୍ର, ତୁମେ ହିଁ ବର୍ଷା କରୁଛ, ତୁମେ ହିଁ ପିତୃଣାଂ ସ୍ୱାଧା, ଆଉ ତୁମେ ହିଁ ଦେବତାମାନଙ୍କର ଦେବତା, ତୁମେ ହିଁ ବିଶ୍ୱସ ସତ୍ପତି। ଏମିତି ଭାବରେ ପ୍ରାଣକୁ ସୁନ୍ଦର ଭାବରେ ଆରାଧନା ସେମାନେ କରିଛନ୍ତି। ତୁମେ ହିଁ ପୁତ୍ରର ପୁତ୍ର, ତୁମେ ହିଁ ସଖାର ସଖା, ଏମିତି ଭାବରେ ସୁନ୍ଦର ଆରାଧନାଟେ ପ୍ରାଣର କରିଛନ୍ତି। ତାପରେ ତୃତୀୟ ପ୍ରଶ୍ନ ସେ ଆଲୋଚନା କରିଛନ୍ତି। ସେ ତୃତୀୟ ପ୍ରଶ୍ନ ଅଶ୍ୱଳାୟଙ୍କର ପୁତ୍ର କୌଶଲ୍ୟ ସେ ପ୍ରଶ୍ନ କରିଛନ୍ତି ଯେ
ସେ କେତେଟା ପ୍ରଶ୍ନ ଆଲୋଚନା କରିଛନ୍ତି ଯେ ଏଇ ପ୍ରାଣ, ଯିଏ ଶ୍ରେଷ୍ଠ ପ୍ରାଣ ଏ ଜଗତ ଏ ଜୀବନକୁ ଧାରଣ କରିଛି, ଏ ପ୍ରାଣ କେଉଁଠାରୁ ଉତ୍ପନ୍ନ ହେଲେ? କୁतो ଏଷ ପ୍ରାଣ ଜାୟତେ। ଏବଂ ଏ ପ୍ରାଣ ଯେତେବେଳେ ଜନ୍ମ ହେଲେ ସେମାନେ କିପରି ଭାବରେ ସେମାନେ ଏହି ଶରୀର ଭିତରେ ରହିଲେ ଏବଂ ସେମାନେ ପୁଣି ଏ ଶରୀର ଭିତରେ ରହିଲା ବେଳେ କେମିତି ବିଭିନ୍ନ ଭାଗରେ ବିଭକ୍ତ ହୋଇକରି ଏହି ଶରୀର ଭିତରେ ରହିଲେ, ପୁଣି କେମିତି ପ୍ରାଣ ଏ ଶରୀରରୁ ବାହାରିଯାଏ, ଯାହାକୁ ଆମେ ମୃତ୍ୟୁ ବୋଲି କହୁ, ତାହାର ଏଇ କିପରି ଭାବରେ ତାର ଉତ୍କ୍ରମଣ ଘଟେ ଏବଂ ଶରୀରର ବହିର୍ଭାଗ ଅନ୍ତଭାଗରେ ସେ କିପରି ଭାବରେ ତାଙ୍କର ଅବସ୍ଥାନ ରହିଛି, ସେ ସମ୍ପର୍କରେ ସୁନ୍ଦର ଭାବରେ ତାର ଉତ୍ତର ସେ ଦେଇଛନ୍ତି ଯେ କେମିତି ପ୍ରାଣ ଆତ୍ମାଠାରୁ ଉତ୍ପନ୍ନ ହେଲେ, ଆତ୍ମାଠାରୁ ଉତ୍ପନ୍ନ ହେଲା ପରେ ତାକୁ ସେ ବିଶ୍ୱ ମନ, ସେ ସୁପ୍ରିମ୍ କନସିୟସନେସ୍, ସେ କେମିତି ତାଙ୍କୁ ଆଣିକିରି ଏହି ଶରୀର ଭିତରେ ପ୍ରବେଶ କରାଇଲେ। ଶରୀର ଭିତରେ ପ୍ରବେଶ କଲା ପରେ ସେ ବିଶ୍ୱ ମନ ଯେଉଁ ଇଚ୍ଛା କରି ଏଠି ପ୍ରବେଶ କରାଇଛି ତାହାର କାର୍ଯ୍ୟଟି ପ୍ରାଣ କରୁଛି। ଏବଂ ସେ ଯେତେବେଳେ ପ୍ରବେଶ କଲା ପରେ ସେ ଏଇଠି ପଞ୍ଚ ଭାଗରେ ବିଭକ୍ତ ହେଲେ ଏବଂ ପୃଥକ ପୃଥକ ଭାବରେ ପଞ୍ଚବାୟୁ, ପାନ ଅପାନ ବ୍ୟାନ ଉଦାନ ସମାନ, ସେମାନେ ବିଭିନ୍ନ ଜାଗାରେ ଅବସ୍ଥାନ କଲେ। ଆମେ ଆଲୋଚନା କରିଥିଲୁ ପ୍ରାଣ କେଉଁଠି ଅବସ୍ଥାନ କରିଛି, ଆଉ ଆପ ଅପାନ କେଉଁଠି ଅବସ୍ଥାନ କରିଛି, ବ୍ୟାନ ଉଦାନ ସମାନ କେଉଁ କେଉଁ ଜାଗାରେ ଅବସ୍ଥାନ କରି କେଉଁ କେଉଁ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲୁ। ଆଉ ତାପରେ ଏବଂ ସେଇ ପ୍ରାଣ କେମିତି ମଣିଷକୁ ଊର୍ଦ୍ଧ୍ୱଗାମୀ କରାଉଛି ଏବଂ ସେଇ ପରମ ଉଦ୍ଦେଶ୍ୟ ଆମ ଯେଉଁ ଆତ୍ମ ଅଭିବ୍ୟକ୍ତି ଦିଗରେ ଆମକୁ ପ୍ରାଣ କେମିତି ସାହାଯ୍ୟ କରୁଛି, ଯେଉଁ ବ୍ୟକ୍ତି ସେଥିରେ ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ବ୍ୟକ୍ତି ଏଇ ପ୍ରାଣ ଏବଂ ଏଇ ରଇ ଏଇ ଦୁଇ ସମ୍ପର୍କରେ ଯଥାର୍ଥ ଜ୍ଞାନ ହୁଏ, ସେ ପ୍ରକୃତିରେ ସେ ସୁନ୍ଦର ଭାବରେ କହୁଛନ୍ତି ୟୋ ଏବଂ ବିଦ୍ୱାନ୍ ପ୍ରାଣଂ ବେଦ ନ ହାସ୍ୟ ପ୍ରଜା ହିୟତି ଅମୃତଂ ଭବତି ତଦୀଶ ଶ୍ଲୋକ। ଯିଏ ଏଇ ଯେଉଁ ବିଦ୍ୱାନ ବ୍ୟକ୍ତି ପ୍ରାଣ ସମ୍ପର୍କରେ ଯାହାର ଜ୍ଞାନ ହୁଏ, ସିଏ ଆଉ କେବେ ବି ଦୁଃଖ ପାଏ ନାହିଁ, ସେ ଅମରତ୍ୱ ଲାଭ କରେ ଏବଂ ଆତ୍ମଅଭିବ୍ୟକ୍ତି ଦିଗରେ ସାହାଯ୍ୟ କରେ ଏବଂ ସେ ପ୍ରାଣର ଉତ୍ପତ୍ତି ସମ୍ପର୍କ ଜାଣେ, ପ୍ରାଣର ପ୍ରବେଶ ସମ୍ପର୍କ ଜାଣେ, ପ୍ରାଣର ସ୍ଥାନ ସମ୍ପର୍କ ଜାଣେ, ପ୍ରାଣର ବିଭିନ୍ନ ଅବସ୍ଥା ସମ୍ପର୍କରେ ଜାଣେ, ଅର୍ଥାତ୍ ସେ ପ୍ରକୃତିର ଅମରତ୍ୱକୁ ହିଁ ଜାଣେ। ଏ ପ୍ରଶ୍ନ କରିସାରିଲା ପରେ ଚତୁର୍ଥ ପ୍ରଶ୍ନ ଆମେ ଆଲୋଚନା କରିଥିଲୁ। ଚତୁର୍ଥ ପ୍ରଶ୍ନ ମଧ୍ୟ ଅତି ଚମତ୍କାର, ଆମ ଜୀବନ ସମ୍ପର୍କରେ ପ୍ରଶ୍ନ, ସ୍ତର ସ୍ତର ଉତ୍ତର କରୁଛନ୍ତି। ସେ ସୂର୍ଯ୍ୟାୟଣୀଙ୍କର ପୁତ୍ର ଗାର୍ଗ୍ୟ ସେ ପ୍ରଶ୍ନ ପଚାରିଥିଲେ ଯେ ଏଇ ଜୀବନ ଭିତରେ, ଏ ଶରୀର ଭିତରେ ସବୁ ପୁରୁଷମାନେ ରହିଛନ୍ତି, ଏମାନଙ୍କ ଭିତରେ ପ୍ରକୃତିରେ କିଏ ଶୋଇଯାଏ ଆଉ କିଏ ଜାଗ୍ରତ ଥାଏ, କିଏ ସ୍ୱପ୍ନ ଦେଖେ, କିଏ ଜୀବନରେ ସୁଖ ଅନୁଭବ କରେ, ଏ କାହା ଉପରେ ଏ ସମସ୍ତେ ଦେବତାମାନେ ଆଶ୍ରିତ ହୋଇକି ରହିଛନ୍ତି। ଏ ସମ୍ପର୍କରେ ଆମେ କେତୋଟି ଷ୍ଟାଞ୍ଜାରେ ଆଲୋଚନା କରିଥିଲୁ, କେମିତି ଏ ଇନ୍ଦ୍ରିୟମାନେ ଶୋଇଯାଆନ୍ତି ଆଉ ଇନ୍ଦ୍ରିୟମାନେ ଶୋଇଗଲା ବେଳେ ଆମ ଭିତରେ ଯେଉଁ ପ୍ରାଣ ଶକ୍ତି ଏବଂ ସିଏ ହେଉଛନ୍ତି ଅଗ୍ନି, ସେ କେମିତି ଜାଗ୍ରତ ଥାଇକରି ସେ ଅହରହ ତାଙ୍କର ଯଜ୍ଞ ସମ୍ପାଦନ କରୁଥାଏ। ଏ ଶରୀର ଭିତରେ ଏକ ବ୍ରହ୍ମଯଜ୍ଞ ଚାଲିଛି ଅହରହ, ଆଉ ସେଇ ଯଜ୍ଞଟି ସେ ସମ୍ପାଦନ କରୁଥାଏ। କିନ୍ତୁ ସେତେବେଳେ ଶୋଇଯାଏ, ଇନ୍ଦ୍ରିୟମାନେ ଶୋଇଯାଆନ୍ତି ଏବଂ ସେମାନେ କିନ୍ତୁ କିଛି ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଜାଗ୍ରତ ଥାଆନ୍ତି
ସେମାନେ ଜାଗ୍ରତ ଥାଆନ୍ତୁ ବା ଶୋଇଥାନ୍ତୁ, କିନ୍ତୁ ପ୍ରାଣ ଏ ଶରୀର ଭିତରେ ଥାଇ ଅହରହ ସେ ବ୍ରହ୍ମଯଜ୍ଞ ସମ୍ପାଦନ କରୁଥାଏ ଏବଂ ଶରୀରକୁ ଜୀବନ୍ତ କରି ରଖିଥାଏ। ଏଇ ଶୋଇଥିବା ବେଳେ କିନ୍ତୁ ଆଉ ଗୋଟେ ସ୍ୱପ୍ନମୟ ଅବସ୍ଥା ଆସେ। ସେଇ ସ୍ୱପ୍ନମୟ ଅବସ୍ଥାଟା ଶୋଇଥିଲା ବେଳେ ବି ଆସେ, ଜାଗ୍ରତ ଅବସ୍ଥା ବେଳେ ଆସେ। ଏବଂ ସିଏ କିଏ ସ୍ୱପ୍ନ ଦେଖେ? ନା ଏଇ ମନ ସ୍ୱପ୍ନ ଦେଖେ। ଏବଂ ମନ ସେ କେମିତି ସେ ସୁପ୍ତ ଅବସ୍ଥାର ସୁଷୁପ୍ତି ଅବସ୍ଥା ପର୍ଯ୍ୟନ୍ତ ସ୍ୱପ୍ନ ମଧ୍ୟରେ ସେ ଯାତ୍ରା କରିପାରେ, ସେ ସମ୍ପର୍କରେ ସୁନ୍ଦର ଭାବରେ ସେ ଆଲୋଚନା କଲେ। ଏବଂ ଯେତେବେଳେ ସେଇ ସୁଷୁପ୍ତି ଅବସ୍ଥାକୁ ଯାତ୍ରା କରେ, ସେ ପରମାନନ୍ଦ ପ୍ରାପ୍ତ ହୁଏ ଏବଂ କେମିତି ତୁରୀୟ ଅବସ୍ଥାକୁ ମଧ୍ୟ ସେ ପ୍ରାପ୍ତ କରିପାରେ, ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଯେ ସେଇ ଅବିନାଶୀ ଆତ୍ମାକୁ ସେଇ ଭିତରେ ସମସ୍ତେ ପ୍ରତିଷ୍ଠା ରହିଛନ୍ତି। ଶେଷ ପ୍ରଶ୍ନଟି ଯେଉଁ ପଚାରିଛନ୍ତି, ଏଇ ସମସ୍ତେ ଯିଏ ସ୍ୱପ୍ନ ଦେଖନ୍ତି, ଯିଏ ଜାଗ୍ରତ ଥାଆନ୍ତି, ଯିଏ ଶୋଇଯାଆନ୍ତି, ଏମାନେ ସମସ୍ତେ କେଉଁଠି ପ୍ରକୃତିରେ ଏମାନେ ପ୍ରତିଷ୍ଠା ହେଇକି ରହିଥାନ୍ତି? ସେ ସେଠି ସୁନ୍ଦର ଭାବରେ କହୁଛନ୍ତି, ସେ ଆତ୍ମାଙ୍କ ଠାରେ ସେ ପ୍ରତିଷ୍ଠା ହେଇକି ସେମାନେ ରହନ୍ତି। ସେ ପରମ ଅକ୍ଷରଙ୍କ ପାଖରେ ପ୍ରତିଷ୍ଠା ହେଇକି ରହନ୍ତି, ଯିଏକି ସୁଲୋହିତମ୍ ଅଲୋହିତମ୍ ଅଶୁଭ୍ରମ୍ ଅଚ୍ଛା, ଯାହାର ଛାୟା ନାହିଁ, ଯେ ସୌମ୍ୟ, ସେଇ ତାଙ୍କରି ପାଖରେ ସେମାନେ ସେ ଆତ୍ମନି ସମ୍ପ୍ରତିଷ୍ଠତେ, ସେ ଆତ୍ମାଠାରେ ପ୍ରତିଷ୍ଠା ହେଇକି ରହିଥାନ୍ତି। ସେ ଆତ୍ମା ହିଁ ପ୍ରକୃତରେ ଏଠି ଦେଖୁଥିଲା, ସେ ସ୍ପର୍ଶ କରୁଥିଲା, ସେ ଶୁଙ୍ଗୁଥିଲା, ଶୁଣୁଥିଲା, ସେ ତାହାରି ଉପରେ ସେ ପ୍ରତିଷ୍ଠା କରିଥିବାରୁ ପ୍ରାଣ ଏ କାର୍ଯ୍ୟ ସେ କରିପାରୁଥିଲା। ତେଣୁ ତାର ମୂଳ ଉତ୍ସ ହେଉଛି ପରୋକ୍ଷରେ, ସେ ହେଉଛନ୍ତି ଆତ୍ମା ହିଁ ଏଠି ପ୍ରତିଷ୍ଠା ହେଇଛନ୍ତି। ସେ ଆତ୍ମା କିନ୍ତୁ ପ୍ରକୃତରେ କିଛି କରନ୍ତି ନାହିଁ, ପ୍ରାଣ ଦ୍ୱାରା ହିଁ ସେ ପ୍ରାଣ ଏବଂ ମନ ଦ୍ୱାରା ସବୁ କାର୍ଯ୍ୟ ସେ କରନ୍ତି। ଏବଂ ସେ ଆତ୍ମା ହେଉଛନ୍ତି କିଏ? ତାର ସୁନ୍ଦର ପରିଚୟ ଦେଇଛନ୍ତି, ଯାହାର ଛାୟା ନାହିଁ, ଯିଏ ଅଶରୀରମ୍ ଅଲୋହିତଂ, ଯାହାର ବର୍ଣ୍ଣ ନାହିଁ, ଯିଏ ଶୁଭ୍ର, ଯିଏ ଶୁଦ୍ଧ, ଆଉ ଯିଏ ଅକ୍ଷର, ଯାହାର ଅକ୍ଷର ନାହିଁ, ଯିଏ ଶାଶ୍ୱତ, ଆଉ ସିଏ ସୌମ୍ୟ। ହେ ସୌମ୍ୟ, ଯିଏ ଆତ୍ମାରେ ବଞ୍ଚେ, ସେ ହିଁ ସର୍ବଜ୍ଞ, ସେ ସର୍ବଜ୍ଞ ହେଇ ଉଠେ, ସେ ସବୁ କିଛିକୁ ଜାଣେ, ସେ ହିଁ ବିଜ୍ଞାନାତ୍ମା ପୁରୁଷ ହେଇ ଉଠେ। ଆଉ ସେ ବିଜ୍ଞାନାତ୍ମା ପୁରୁଷ ସେ ଅବିନାଶୀ ଆତ୍ମାକୁ ଜାଣେ। ଆଉ ସେ ଯେତେବେଳେ ସେ ଏ ସଂସାରରୁ ଚାଲିଯାଏ, ପ୍ରାଣ ପଞ୍ଚଭୂତ ସହିତ ସେଇ ବିଜ୍ଞାନାତ୍ମାଙ୍କ ଠାରେ ସେ ବିଶ୍ରାମ କରେ। ଏହି ପ୍ରକାରରେ ସେଇ ଚାରିଟି ପ୍ରଶ୍ନର ଉତ୍ତର ଦେଲେ। ଆଜି ଆମେ ପଞ୍ଚମ ପ୍ରଶ୍ନ ଆଡ଼କୁ ଗତି କରିବା ଏବଂ ପଞ୍ଚମ ପ୍ରଶ୍ନ ସିଏ ଏକ ଭିନ୍ନ ପ୍ରକାର ପ୍ରଶ୍ନ ଏବଂ ସାଧାରଣ ଜୀବନରେ ପ୍ରଶ୍ନ। ଏଇ ଚାରିଟି ପ୍ରଶ୍ନ ଥିଲା ଅତି ଗୋଟେ ତାତ୍ତ୍ୱିକ ପ୍ରଶ୍ନ ଥିଲା, ଆଉ ଗୋଟେ ଊର୍ଦ୍ଧ୍ୱ ଲୋକର ପ୍ରଶ୍ନ ଥିଲା। ଏଟା ବି ଯଦି ଗୋଟେ ଊର୍ଦ୍ଧ୍ୱ ଲୋକର ପ୍ରଶ୍ନ, କିନ୍ତୁ ସାଧାରଣ ଜୀବନ ସହିତ ଏ ପ୍ରଶ୍ନର ସମ୍ପର୍କ ରହିଛି। ଏହି ପ୍ରଶ୍ନଟି ପଚାରୁଛନ୍ତି ଯେ ସତ୍ୟକାମ ହେଉଛନ୍ତି ଶୈବଙ୍କର ପୁତ୍ର। ଆମେ ସତ୍ୟକାମ ବିଷୟରେ ଅନେକ କଥା ଜାଣୁ, ବିଶେଷ କରି ଛାନ୍ଦୋଗ୍ୟ ଉପନିଷଦର ସତ୍ୟକାମ ଆଉ ଜାବାଳ ସମ୍ପର୍କରେ ଜାଣିଛୁ, କିନ୍ତୁ ଇଏ ସେ ସତ୍ୟକାମ ନୁହନ୍ତି ବା ହେଇଥାଇ ବି ପାରନ୍ତି, କାହିଁକିନା ଟିକେ ବି ସମ୍ପର୍କ ଅଛି ବୋଲି ଲାଗେ। କାହିଁକି ତାଙ୍କର ସେଠି ଛାନ୍ଦୋଗ୍ୟ ଉପନିଷଦରେ ପ୍ରଥମ ଓଙ୍କାରରୁ ପ୍ରଶ୍ନଟି ହେଇଛି, ଓଙ୍କାରକୁ ନେଇ ପ୍ରଶ୍ନ ହେଇଛି ଏବଂ ଏଠି ମଧ୍ୟ ସେ ଓଙ୍କାରକୁ ସେ ନେଇ ସେ ପ୍ରଶ୍ନଟି କରିଛନ୍ତି। ସେଥିରୁ ଜଣାପଡ଼େ ଯେ ଏ ସତ୍ୟକାମ ସେଇ ସତ୍ୟକାମ ମଧ୍ୟ ହେଇପାରନ୍ତି, ଯେ ବେଶ୍ୟା ଜାବାଳଙ୍କର ପୁତ୍ର ସତ୍ୟକାମ। ସେ ଜାଣିନଥିଲା ଯେ ତାର ପିତା କିଏ, ଆଉ ଋଷି ଯେତେବେଳେ ତାଙ୍କ ପାଖ ଋଷି ହିଁ ଜାଣିପାରିଲେ ସିଏ ହେଉଛନ୍ତି ଗୋଟେ ବ୍ରାହ୍ମଣ ସନ୍ତାନ। ଆଉ ତେଣୁ ଏଠୁ ଆମେ ସେ କଥା ସହିତ ଆମେ ଯିବାନି। ଆଉ ଶୈବ୍ୟ, ସେ ଶୈବଙ୍କର ପୁତ୍ର,
ଶୈବ୍ୟ ହେଉଛି ଶିବି, ଶିବିଙ୍କର ପୁତ୍ର। ଶିବି ସମ୍ପର୍କରେ ବି ଆମେ କିଛି କାହାଣୀ ପଢ଼ିଛୁ। ଶିବି ଜଣେ ରାଜା ଥିଲେ, କିନ୍ତୁ ସେ ଶିବି କି ନୁହେଁ କଥା ବି ଆମେ ବିଚାର କରିପାରିବାନି। ସେ କିନ୍ତୁ ପ୍ରଚୁର ଦାନୀ ଥିଲେ ଏବଂ ତାଙ୍କ ସମ୍ପର୍କରେ ଜାଣିଛୁ କେମିତି ପକ୍ଷୀ ଶିବିଙ୍କ ଆଶ୍ରମରେ ପ୍ରବେଶ କଲା। ଯେତେବେଳେ ଜଣେ ଶିକାରୀ ଆସି ପହଞ୍ଚିଲା ଯେ ତୁମ ଭିତରକୁ ଗୋଟେ ପକ୍ଷୀ ପଶି ଆସି ଆଶ୍ରମ ଭିତରକୁ, ସେ ପକ୍ଷୀକି ମୋତେ ଦିଅ। ସେ କହିଲେ ନା, ସିଏ ମୋର ଆଶ୍ରିତ, ତା ବଦଳରେ ଯେତେ ମାଂସ ଚାହିଁବ ମୁଁ ତୁମକୁ ଦେବି, କିନ୍ତୁ ତାକୁ ମୁଁ ଦେବି ନାହିଁ। ସେଠି କହିଲେ ତାହେଲେ ଦିଅ। ସେଠୁ ତା ନିଜ କେମିତି ଶରୀରରୁ ମାଂସ କାଟି କାଟି ଗୋଟେ ପାଖରେ ପକ୍ଷୀକି ବସେଇଲେ, ଆଉ ଗୋଟେ ପାଖରେ ତା ଦେହରୁ ମାଂସ କାଟିକି ଦେଲେ। ଶେଷରେ ଯେତେବେଳେ ପକ୍ଷୀର ଓଜନ ଆହୁରି ବେଶୀ ହେଇଗଲା, ସେ ନିଜେ ଯାଇ ବସି ପଡ଼ିଲେ। ଏବଂ ଏକଥା ଆମେ ପଢ଼ିଛୁ ପୂର୍ବରୁ ବହୁତ କାହାଣୀ। ଏବଂ ଶେଷରେ ସେ ପକ୍ଷୀ ନିଜେ ପ୍ରଜାପତି ରୂପ ଧାରଣ କଲେ। କହିଲେ ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଆସିଥିଲି, ଆଉ ମୁଁ ପ୍ରକୃତରେ ପକ୍ଷୀ ନୁହଁ, ବା ସେ ଶିକାରୀ ନୁହଁ। ଆଉ ତେଣୁ ଏମାନେ ସମସ୍ତେ ଜଣେ ତପସ୍ୱୀ, ଆଉ ସତ୍ୟକାମ ହେଉଛି ତାଙ୍କର ପୁତ୍ର। ସେ ଏଠି ପ୍ରଶ୍ନ ପଚାରୁଛନ୍ତି, ପଞ୍ଚମ ପ୍ରଶ୍ନ, ଅଥୋ ହୈନଂ ଶୈବ୍ୟଃ ସତ୍ୟକାମଃ ପ୍ରପଚ୍ଛ ସୋୟୋ ହୋ ବୈ ତତ୍ ଭଗବନ୍ ମନୁଷ୍ୟେଷୁ ପ୍ରାୟଣାନ୍ତ ମୋଙ୍କାରମ୍ ଅଭିଧ୍ୟାୟିତ କତମଂ ବାବ ସୋତେନ ଲୋକଂ ଜୟୋତିତି। अथो हैनं सभ्यः सत्यकामः प्रपच्छ सोयो हो वै तत् भगवन् मनुष्येषु प्रायणान्त मोङ्कार अभिध्यायित कतमं वाव सो तेनं लोकं जयतीति। अथ हैनं शैव्यः सत्यकाम प्रपच्छ। एनम এই মহর্ষি, এনং হচ্ছেন সেই মহর্ষি পিপ্পଳଦଙ୍କୁ ସତ୍ୟକାମ ଶୈବ୍ୟ, ଶୈବୀଙ୍କର ପୁତ୍ର ସତ୍ୟକାମ ପ୍ରପଚ୍ଛ ପଚାରିଲେ। ସୋୟୋ ହୋ ବୈ ଭଗବନ୍, ଯେ ସେ ପଚାରୁଛନ୍ତି ହେ ଭଗବାନ, ମନୁଷ୍ୟେଷୁ ପ୍ରୟାନ୍ତମ ଓଙ୍କାରମ୍ ଅବିଦ୍ୟେତୁ, ମନୁଷ୍ୟମାନଙ୍କ ଭିତରେ ଯେଉଁ ମନୁଷ୍ୟ ପ୍ରାଣାୟାନ୍ତ ବା ପ୍ରାଣ ଥିବା ପର୍ଯ୍ୟନ୍ତ, ପ୍ରାଣର ଶେଷ ପର୍ଯ୍ୟନ୍ତ ଓଙ୍କାରମ୍ ଅଭିଧ୍ୟୟତେ, ଯିଏ ଓଙ୍କାରକୁ ଉଚ୍ଚାରଣ କରେ, ଭଲ ଭାବରେ ଧ୍ୟାନ କରେ, ଓଙ୍କାରକୁ ନିଜ ଭିତରେ ଧାରଣ କରେ ଏବଂ ଓଙ୍କାରକୁ ଧ୍ୟାନ କରେ, ସେ ଓଙ୍କାର ହେଉଛି ଏକ ବୀଜ, ତାଙ୍କ ସେ ଓଙ୍କାରକୁ ନିଜ ଭିତରେ ପ୍ରତିଷ୍ଠା କରେ। କତମଂ ବାବ ସୋ ତେନଂ ଲୋକଂ ଜୟତୀତି, ସେ ଓଙ୍କାରକୁ ଜୀବନ ଯାକ ଧ୍ୟାନ କଲାବେଳେ ତେନମ୍, ଏଇ ତାଙ୍କ ଦ୍ୱାରା, ଏଇ ଓଙ୍କାରଙ୍କ ଦ୍ୱାରା କତମଂ ଲୋକଂ ଜୟତୀତି, ସେ କେଉଁ ଲୋକକୁ ଯାତ୍ରା କରନ୍ତି। ଜୟତୀତିର ଅର୍ଥ ଯାତ୍ରା କରିବା ହୁଏ, ପ୍ରାପ୍ତ କରିବା ବି ହୁଏ। ଯଦି ଜଣେ ଲୋକ ଜୀବନ ଯାକ ପ୍ରାଣାୟାନ୍ତମ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ଯାକ ସେ ଓଙ୍କାରକୁ ଧ୍ୟାନ କରେ, ଓଙ୍କାରକୁ ଧାରଣା କରେ, ଓଙ୍କାରକୁ ଆରାଧନା କରେ, ତେବେ ସିଏ କେଉଁ ଲୋକକୁ ପ୍ରାପ୍ତ କରେ? ସେ ଓଙ୍କାର ତାକୁ କେଉଁ ଜାଗାକୁ ନେଇଯାଏ, କେଉଁ ଲୋକକୁ ନେଇଯାଏ? ସେ ଓଙ୍କାରର ଶକ୍ତି ବା ଓଙ୍କାରର ନାଦ ତାକୁ କେଉଁ ସ୍ଥାନକୁ ନେଇଯାଏ? ଏମିତି ଏକ ସୁନ୍ଦର ପ୍ରଶ୍ନ। ଯେମିତି ଅର୍ଜୁନ ପଚାରିଛନ୍ତି ଗୀତାରେ, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ମଣିଷ ଯଦି ଜୀବନ କାଳ ଭିତରେ ଯଦି ଟିକିଏ ବି ଭଗବାନଙ୍କ ଆଡ଼କୁ ସେ ଉନ୍ମିଳିତ ହେଲା, ସେ ସମ୍ପୂର୍ଣ୍ଣ ହେଇପାରି ନାହିଁ, ସେ କ'ଣ ପ୍ରକୃତରେ
ସେଇ ଭଗବାନଙ୍କର କିଛି ସେ ଲାଭ ହୁଏ ତ ପାଇଲା ନାହିଁ, କିନ୍ତୁ କିଛି ବାଟ ଇଚ୍ଛା କଲା। ଭଗବାନ ସୁନ୍ଦର ଭାବରେ ତାକୁ କହୁଛନ୍ତି ଯେ ସାଧନାର ପଥରେ ମଣିଷ ଯଦି ଟିକିଏ ବି ଅଗ୍ରସର କରେ, ତାର ସେଇ ସାଧନାର ଶକ୍ତି କେବେ ବି ନଷ୍ଟ ହୁଏ ନାହିଁ, ତାକୁ ଗୋଟେ ଅନ୍ୟ ଲୋକକୁ ନେଇଯିବାରେ ସମର୍ଥ ହୁଏ। ଯଦି ବା ସମ୍ପୂର୍ଣ୍ଣ ଭଗବାନଙ୍କୁ ପ୍ରାପ୍ତ କରିନାହିଁ, ସମ୍ପୂର୍ଣ୍ଣ ଭଗବାନଙ୍କୁ ପ୍ରାପ୍ତ କଲେ ଯେ ସେ ବ୍ରହ୍ମଲୋକ ହିଁ ଏତେ ବ୍ରହ୍ମଲୋକକୁ ପ୍ରାପ୍ତ କରିଯିବ, କିନ୍ତୁ ସେ ଯଦି ଟିକିଏ ବି ଅଗ୍ରସର କରିଛି ସେଟା ବିନଷ୍ଟ ହୁଏ ନାହିଁ। ତେଣୁ ମଣିଷ ଜୀବନ କାଳ ଭିତରେ ଯଦି ଟିକିଏ ବି ସେ ଓଙ୍କାର, ଇଏ ତ କହୁଛନ୍ତି ଯେ ଜୀବନ କାଳ ଭିତରେ ସେ ଯଦି ସମ୍ପୂର୍ଣ୍ଣ ସେ ଓଙ୍କାରକୁ ଧ୍ୟାନ କରିଛି ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ତାକୁ କେଉଁ ଲୋକ ପର୍ଯ୍ୟନ୍ତ ତାକୁ ନେଇଯାଏ। ଆଉ ସବୁବେଳେ ଉପନିଷଦ ବା ଗୀତା ମୃତ୍ୟୁ ପର୍ଯ୍ୟନ୍ତ କଥା କହିଛି, କାରଣ ମୃତ୍ୟୁ ପରେ ତାର ଯାତ୍ରାଟି ସେଇ ଜୀବନ ଯାକ ଯେଉଁ କର୍ମ କଲେ ଏବଂ ଜ୍ଞାନ ପ୍ରାପ୍ତ ହେଲେ, ମୃତ୍ୟୁ ପରେ ସେ ଯେଉଁ ଅବ୍ୟକ୍ତ ଅବସ୍ଥାକୁ ଯାତ୍ରା କଲେ, ସେ ଯାତ୍ରାର ଫଳ ହିଁ ମୃତ୍ୟୁର ପରେ ଯେଉଁ ବିଶ୍ରାମର ସ୍ଥାନ ସେଇ ଲୋକକୁ ଯାତ୍ରା କରେ। ତେଣୁ ଏଇ କର୍ମ ହିଁ ତାକୁ ସେଇ ଆଡ଼କୁ, ମୃତ୍ୟୁ ପରେ ଯେଉଁ ଅବସ୍ଥାକୁ ପ୍ରାପ୍ତ କରେ ସେଇ ଆଡ଼କୁ ନିର୍ଦ୍ଦେଶ କରୁଛନ୍ତି। ତେଣୁ ଏଠି ବି ସେ ପ୍ରଶ୍ନ କରିଛନ୍ତି ଯେ ଜୀବନ କାଳ ଭିତରେ ସେ ଓଙ୍କାରକୁ ଅବିଦ୍ୟାୟିତ ବା ଧ୍ୟାନ କରେ ଏବଂ ସେ କେଉଁ ଲୋକକୁ ଯାତ୍ରା କରେ। ତାପରେ ସେଇ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଉତ୍ତର ଦେଉଛନ୍ତି ଋଷି ପିପ୍ପଳଦ। ତସ୍ମୈ ସୋବାଚ, ସେ ତାଙ୍କୁ ସେ ଉତ୍ତର ଦେଉଛନ୍ତି, ଏତଦ୍ ବୈ ସତ୍ୟକାମଂ ପରଂ ଚାପରଂ ଚ ବ୍ରହ୍ମୋଦୋଙ୍କାରଃ ତସ୍ମାଦ୍ ବିଦ୍ୱାନେ ଏତନୈ ବାୟତନେ ଏକତରಂ ମନ୍ୟେତି। ତସ୍ମୈ ସୋବାଚ, ତାପରେ ଋଷି ପିପ୍ପଳଦ ତସ୍ମୈ ଉବାଚ, ତାଙ୍କୁ ସେ କହିଲେ, ସୋ ତସ୍ମୈ ଉବାଚ ଏତଦ୍ ବୈ ସତ୍ୟକାମ, ହେ ସତ୍ୟକାମ, ଏତଦ୍ ବୈ, ଏଇ ଯେଉଁ କଥା ପଚାରୁଛ, ଏଇ ଓଙ୍କାରକୁ ଯଦି ଜଣେ ଧ୍ୟାନ କରେ, ସେତେବେଳେ ସେଇ ଶକ୍ତି କୁଆଡ଼େ ନେଇଯାଏ? ସେ କହୁଛନ୍ତି ଏତଦ୍ ବୈ, ଏଇ ଓଙ୍କାର ଶକ୍ତି ପରଂ ଚ ବ୍ରହ୍ମ ଓଙ୍କାର, ସେଇ ଓଙ୍କାର ପରଲୋକ ଏବଂ ଅପରଲୋକ, ଏଇ ଓଙ୍କାରକୁ ଧ୍ୟାନ କରିବା ଦ୍ୱାରା ସେ ଯେଉଁ ପରଲୋକ ଆଉ ଅପରଲୋକ, ଏଇ ଦୁଇଟା ଚ ବ୍ରହ୍ମ, ଏ ଦୁଇଟାକୁ ସେ ପ୍ରାପ୍ତ କରେ। ତସ୍ମାଦ୍ ବିଦ୍ୱାନେ, ବିଦ୍ୱାନ ମାନେ ଏତନୈବମ୍ ଏକମ୍ ମନ୍ୟେତି, ସେଇ ଏକମାତ୍ର ପ୍ରଣବର ଅବଲମ୍ବନ କରନ୍ତି ଏବଂ ତାକୁ ଚିନ୍ତା କରନ୍ତି ଏବଂ ତା ଉପରେ ହିଁ ସେମାନେ ପ୍ରତିଷ୍ଠିତ ହୋଇକି ରହିଥାନ୍ତି। ସେମାନେ ଜାଣିଛନ୍ତି ଯେ ସମସ୍ତ ବାକ୍ର ଊର୍ଦ୍ଧ୍ୱରେ ରହିଛି ସେଇ ଓଙ୍କାର। ତେଣୁ ସେ ପରମ ବାକ୍କୁ ଯଦି ସେ ଆଣିବାକୁ ଚାହିଁବେ, ତାହେଲେ ଓଙ୍କାରକୁ ଧ୍ୟାନ କରିବାକୁ ପଡ଼ିବ। ଏକ ସେଇ ଓଙ୍କାର ହିଁ ସେ ଏକ, ସେ ଶାଶ୍ୱତ, ସେ ଚିରନ୍ତନ, ତାକୁ ଅବଲମ୍ବନ କରି ସମସ୍ତ ବାକ୍ ରହିଛନ୍ତି। ତେଣୁ ସେଇ ଓଙ୍କାରକୁ ଯେ ପ୍ରାପ୍ତ କରେ, ସେ ଏଇ ବ୍ରହ୍ମ ଯେଉଁ ସୃଷ୍ଟି କରିଛନ୍ତି ପର ଏବଂ ଅପର, ଏ ଦୁଇଟାକୁ ସେ ପ୍ରାପ୍ତ କରିଥାଏ। ହଁ, ପରମ ଅପରମ ଏକମ୍ ମନ୍ୟେତି, ପର ଆଉ ଅପର ଭିତରୁ ଗୋଟିଏକୁ ସେ ପ୍ରାପ୍ତ କରିଥାଏ। ଏକମ୍ ଅନ୍ୟେତି, ଅର୍ଥାତ୍ ସେ ପରଲୋକକୁ ପ୍ରାପ୍ତ କରିଥାଏ କିମ୍ବା ସେ ଅପର ଲୋକକୁ ପ୍ରାପ୍ତ ଭିତରୁ ଯେଟା ଗୋଟିଏ ସେ କରେ। ଏବଂ କାହିଁକି କରେ ତା ସମ୍ପର୍କରେ ସେ ସୁନ୍ଦର ଭାବରେ ଉତ୍ତର ଦେବେ। ଆଉ ଆମେ ସେଇ ଉତ୍ତର ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ, ଏ ଦୁଇଟା ଶ୍ଲୋକ ସହିତ ପୂର୍ବରୁ ଯାହା ଆଲୋଚନା କରିଥିଲେ, ଏ ସମ୍ପର୍କରେ ଆମେ ପରସ୍ପର ଆଲୋଚନା କରିବା ଏବଂ ତାପରେ ଆସନ୍ତାକାଲି ପୁଣି ପ୍ରଶ୍ନ ଉପନିଷଦର ସେ ଗୋଟିଏ ସେ ଆଲୋଚନା କରିବେ। କାହିଁକି କେଉଁ ଚେତନା ଦ୍ୱାରା ସେ
କେଉଁ ଲୋକକୁ ସେ ପ୍ରାପ୍ତ କରିବ ସେଇ ଓଙ୍କାରକୁ ସାଧନା କରି ତାପରେ ସେ ସୁନ୍ଦର ଆଲୋଚନା କରିବେ। ବର୍ତ୍ତମାନ ରବି ଭାଇ ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ। କଳ୍ପତରୁ ଭାଇ ମୁଁ ଟିକେ ଅସୁବିଧାରେ ଅଛି।